गुड मॉर्निंग पिला माने। आज आम अष्टम श्रेणी विज्ञान बहिर केतेक प्राकृतिक घटना अध्यायर भूमिकंप विषय पढ़ा। एबे निश्चय तुम मानक मनरे प्रश्न आसुथिबो जे भूमिकंप कौन और यह कहीं हुए, यार क्षतिकारी प्रभाव किसी भी सुरक्षा मिल पार ना कि से संपर्क में आज आम आलोचना करवा। आलोचना करने पूर्व ए भिडियोटी देख और भिडियोटी देखिले भूमिकंप कौन और यार प्रभाव विषय किसी धारणा तुम्हें माने पाई परिबो। पिला माने भिडियोटी देखी भूमिकंप कौन ताहा तुम्हें बुझीपार बोली मु आशा करुच्ची। तेबे पिला माने तुमे माने भी अनुभव करिथिबो केबे केबे पृथ्वी पृष्ठ हठात थरिबाकू आरंभ करे, जहाद्वारा भूकंप अनुभूत हुए। यह अल्प किछि मुहूर्त पई स्थायी होइथाए। पृथ्वीर आभ्यंतर अंचल रे कौनसी कारणरू किछि परिवर्तन घटिले तार प्रभावरू भूपृष्ठरे कंपन सृष्टि हुए। जदिओ एपरि कंपन पृथ्वी पृष्ठरे प्राय सबुबेले रहिथाए, मात्र अधिकांश समय रे ताहा जानी हुए नाही। बेले बेले एही कंपनर मात्रा बेसी हुए एवं सेतेबेले सेही अंचलर बड़ बड़ कोठा, पोल, नदीबंध एवं लोकमानकर अशेष क्षयक्षति घटिथाए। एहाकु ही आमे भूमिकंप बोली कहिथाउ। भूकंपर प्रभाव रे बन्या, भूस्खलन और सुनामी इत्यादि मध्य सृष्टि होई पारे। वर्तमान तुम मानक मनरे प्रश्न आसुथिबो जे सुनामी कौन। पिला माने जेमिति भूमिकंप आमर भूपृष्ठ रे हुए, सेपरि जदि समुद्र गर्भरे भूमिकंप सृष्टि होला तेबे ताहाकु आमे सुनामी बोली कहिथाउ। एही सुनामी फल रे समुद्रर ढेउ गुड़िक उपकूलवर्ती अंचल आड़क माड़ी आसी अनेक क्षयक्षति करती। सेहीपरि एक सुनामी 2004 मसीहा डिसेम्बर मास 26 तारिख में बंगोपसागर रे सृष्टि होइतिला, जहाद्वारा लोकमानकर अनेक क्षयक्षति घटितिला। भूमिकंप कौन एबे तुमे जानिगल। एबे एही भूमिकंप काहेकि हुए बा तार कारण गुड़िक कौन आमे जानिबा।
ଭୂ ଆଭ୍ୟନ୍ତରତ କେତେକ ଉପର ସ୍ତରମାନଙ୍କ ସାଜସଜ୍ଜାରେ କିଛି ବ୍ୟତିକ୍ରମ ଘଟିଲେ ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୁଏ। ବର୍ତ୍ତମାନ ପୃଥିବୀର ଗଠନକୁ ଲକ୍ଷ୍ୟ କର। ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ ଏହାର ବାହ୍ୟ ଆବରଣରେ ଅନେକ ସ୍ତରରେ ବିଭକ୍ତ। ପ୍ରତ୍ୟେକଟି ସ୍ତରକୁ ଆମେ ପ୍ଲେଟ୍ ବୋଲି କହୁ। ଏହି ପ୍ଲେଟ୍ ଗୁଡ଼ିକ ସର୍ବଦା ଗତିଶୀଳ ଅବସ୍ଥାରେ ଥାଆନ୍ତି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟଟି ଉପରେ ଘଷି ହୁଏ କିମ୍ବା ତାହା ସହିତ ଧକ୍କା ଖାଏ ସେତେବେଳେ ଭୂତ୍ୱକରେ ବିଚଳନ ସୃଷ୍ଟି ହୁଏ। ଏହା ଏକ ଅସ୍ଥିର ଅବସ୍ଥା ଯାହା ପୃଥିବୀରେ ଭୂମିକମ୍ପ ରୂପେ ଦେଖାଦିଏ। ତୁମେମାନେ ଏହି ଚିତ୍ରଗୁଡ଼ିକରେ ଦେଖିପାରୁଥିବ ଯେ ପ୍ଲେଟ୍ର ଚଳନଜନିତ ଧକ୍କା ବା ଘର୍ଷଣ କିପରି ହୁଏ। ଯଦିଓ ବୈଜ୍ଞାନିକମାନେ ଜାଣିଲେଣି ଯେ କେଉଁ କାରଣରୁ ଭୂମିକମ୍ପ ହୁଏ, ତଥାପି କେବେ ଓ କେଉଁଠାରେ ପରବର୍ତ୍ତୀ ଭୂମିକମ୍ପ ହେବ ତାହା ନିର୍ଣ୍ଣୟ କରିବା ସମ୍ଭବ ହୋଇନାହିଁ। ଭୂମିକମ୍ପର ଅନ୍ୟ କାରଣଗୁଡ଼ିକ ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ, ପୃଥିବୀ ସହ ବୃହତ୍କାୟ ଉଲ୍କାର ସଂଘର୍ଷ କିମ୍ବା ଭୂଗର୍ଭରେ ଆଣବିକ ବୋମା ବିସ୍ଫୋରଣ ଇତ୍ୟାଦି ପ୍ରଧାନ। କିନ୍ତୁ ଅଧିକାଂଶ ଭୂକମ୍ପନ ପୃଥିବୀର ବାହ୍ୟ ସ୍ତରରେ ଥିବା ପ୍ଲେଟ୍ ଗୁଡ଼ିକର ଚଳନ ଯୋଗୁଁ ସୃଷ୍ଟି ହୋଇଥାଏ। ଯେହେତୁ ପ୍ଲେଟ୍ ସବୁର ଚଳନ ଭୂମିକମ୍ପର ପ୍ରଧାନ କାରଣ, ତେଣୁ ଉକ୍ତ ପ୍ଲେଟ୍ ପରିସୀମାରେ ଥିବା ଦୁର୍ବଳ ଅଞ୍ଚଳଗୁଡ଼ିକରେ ପ୍ରାୟତଃ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଏହି ଦୁର୍ବଳ ଜୋନ୍ଗୁଡ଼ିକୁ ସେସ୍ମିକ୍ ଜୋନ୍ ବା ତ୍ରୁଟି ଜୋନ୍ ବୋଲି କୁହାଯାଏ। ଭାରତର କାଶ୍ମୀର, ପଶ୍ଚିମ ଓ କେନ୍ଦ୍ର ହିମାଳୟ, ଉତ୍ତର ପୂର୍ବାଞ୍ଚଳ, କଚ୍ଛର ରାନ୍ ଅଞ୍ଚଳ, ରାଜସ୍ଥାନ ଓ ସୈନ୍ଧବ ଗାଙ୍ଗେୟ ସମତଳ ଅଞ୍ଚଳଗୁଡ଼ିକ ଭୂମିକମ୍ପ ପାଇଁ ବିପଦସଂକୁଳ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଦକ୍ଷିଣ ଭାରତରେ କିଛି ଅଞ୍ଚଳ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏବେ ଭାରତ ମାନଚିତ୍ରରେ ସେସ୍ମିକ୍ ଜୋନ୍ଗୁଡ଼ିକୁ ଦେଖ। ଦେଖିଲେ ଜାଣିପାରିବ ଯେ ଭାରତର ଅନେକ ଗୁଡ଼ିଏ ସ୍ଥାନ ସେସ୍ମିକ୍ ଜୋନ୍ ଅନ୍ତର୍ଗତ। ବର୍ତ୍ତମାନ ଆମେ ଭୂମିକମ୍ପର ତୀବ୍ରତାକୁ କିପରି ମାପିବା ସେ ବିଷୟରେ ଜାଣିବା। ଭୂମିକମ୍ପର କ୍ଷମତା ବା ମାତ୍ରାକୁ ରିକ୍ଟର ସ୍କେଲରେ ପ୍ରକାଶ କରାଯାଏ। ଏହି ମାତ୍ରା ରିକ୍ଟର ସ୍କେଲରେ 7ରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷୟକ୍ଷତି ଘଟେ। ଭୁଜ୍ ଓ କାଶ୍ମୀରରେ ସଂଘଟିତ ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 7.5ରୁ ଅଧିକ ଥିଲା। ଭୂକମ୍ପନ ଭୂପୃଷ୍ଠରେ ଏକ ତରଙ୍ଗ ସୃଷ୍ଟି କରେ। ଏହାକୁ ସେସ୍ମିକ୍ ତରଙ୍ଗ କହନ୍ତି। ସେସ୍ମୋଗ୍ରାଫ ନାମକ ଯନ୍ତ୍ରରେ ଏହି ତରଙ୍ଗ ସବୁକୁ ରେକର୍ଡ ବା ଲିପିବଦ୍ଧ କରିହୁଏ। ତୁମେମାନେ ଚିତ୍ରରେ ସେସ୍ମୋଗ୍ରାଫ ନାମକ ଯନ୍ତ୍ରଟିକୁ ଦେଖିପାରୁଥିବ। ଏହି ସେସ୍ମୋଗ୍ରାଫ ନାମକ ଯନ୍ତ୍ରଟିରେ ଏକ କମ୍ପନଶୀଳ ଦଣ୍ଡ ଓ ଏକ ପେଣ୍ଡୁଲମ୍ ଥାଏ। ଭୂପୃଷ୍ଠରେ କମ୍ପନ ସୃଷ୍ଟି ହେଲେ ସେହି ରଡ୍ ଓ ପେଣ୍ଡୁଲମ୍ କମ୍ପିତ ହେବାକୁ ଲାଗେ। ଏହା ସହିତ ସଂଲଗ୍ନ କଲମଟିଏ ଏହା ତଳେ ଚଳମାନ ଅବସ୍ଥାରେ ଥିବା କାଗଜ ଉପରେ ଏହି କମ୍ପନକୁ ଲିପିବଦ୍ଧ କରେ। ଏହି ଲିପିବଦ୍ଧ ତରଙ୍ଗର ଆକୃତି ଅନୁଧ୍ୟାନ କରି ବୈଜ୍ଞାନିକମାନେ ଭୂମିକମ୍ପର ଏକ ନକ୍ସା ପ୍ରସ୍ତୁତ କରନ୍ତି। ଭୂକମ୍ପନର ତୀବ୍ରତା ବା ମାତ୍ରା ବିଷୟରେ ମଧ୍ୟ ଏଥିରୁ କିଛି ଅନୁମାନ କରିହୁଏ। ରିକ୍ଟର ସ୍କେଲରେ ମାପ ଏକ ଭିନ୍ନ ଧରଣର ମାପ। ଏକ ଉଦାହରଣରୁ ଏ ସମ୍ପର୍କରେ କିଛି ଅନୁମାନ କରିହେବ। ମନେକର ଦୁଇଟି ଭିନ୍ନ ଭିନ୍ନ ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ଅଟେ। ତେବେ ଦ୍ୱିତୀୟ ଭୂମିକମ୍ପର ପ୍ରଭାବ ପ୍ରଥମ ଭୂମିକମ୍ପର ପ୍ରଭାବ ତୁଳନାରେ 1.5 ଗୁଣ ନୁହେଁ। ଯଥାର୍ଥରେ ଦ୍ୱିତୀୟଟିର ପ୍ରଭାବ ପ୍ରଥମଟି ତୁଳନାରେ 1000 ଗୁଣ ଅଧିକ। ତେଣୁ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତି ପ୍ରଥମଟି ତୁଳନାରେ 1000 ଗୁଣ ଅଧିକ ହୋଇପାରେ। ବର୍ତ୍ତମାନ ଆମେ ଜାଣିବା ଭୂମିକମ୍ପରୁ ଆମେ କିପରି ସୁରକ୍ଷା ପାଇପାରିବା। ବିଜ୍ଞାନ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରିନାହିଁ। ଭୂମିକମ୍ପ ଧ୍ୱଂସକାରୀ ହୋଇପାରେ, ତେଣୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରି ସର୍ବଦା ସୁରକ୍ଷିତ ରହିବା ଉଚିତ। ଯେଉଁମାନେ ଭୂମିକମ୍ପ ପ୍ରବଣ ଜୋନ୍ରେ ବା ସେସ୍ମିକ୍ ଜୋନ୍ରେ ବାସ କରନ୍ତି ସେମାନଙ୍କୁ ଏ ବିଷୟରେ ବିଶେଷ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପନ ସହ୍ୟ କରିପାରୁଥିବା କୋଠାଘର ଆଦି ନିର୍ମାଣ କରିବା ପାଇଁ ଆବଶ୍ୟକ ଆଧୁନିକ କାରିଗରୀ ବିଦ୍ୟାର ସହାୟତା ନେବାକୁ ହେବ। ଏହି ଗୃହଗୁଡ଼ିକର ଭିତ୍ତି ବା ମୂଳଦୁଆ ତଦନୁଯାୟୀ ମଜବୁତ ହେବା ଉଚିତ ଏବଂ ଏଗୁଡ଼ିକର ଗଠନ ସରଳ ହେବା ଦରକାର। ଏହି ସମ୍ପର୍କରେ ପ୍ରଶିକ୍ଷିତ ସ୍ଥପତି ଏବଂ ଇଞ୍ଜିନିୟରମାନଙ୍କ ପରାମର୍ଶ ସର୍ବଦା ଗ୍ରହଣୀୟ। ଅତି ଭୂକମ୍ପ ପ୍ରବଣ ଜୋନ୍ଗୁଡ଼ିକରେ ମାଟି ଓ
ଓ କାଠର ଘର ଅଧିକ ନିରାପଦ ଏବଂ ଏହାର ଛାତ ମଧ୍ୟ ହାଲୁକା ପଦାର୍ଥରେ ତିଆରି ହେବା ଦରକାର। ତଦ୍ୱାରା ଭୂମିକମ୍ପ ଜନିତ କ୍ଷୟକ୍ଷତି କମ୍ ହେବ ଏବଂ ଗୃହ ନିର୍ମାଣ ଜନିତ ଖର୍ଚ୍ଚ ମଧ୍ୟ କମିଯିବ। କାନ୍ଥ ସହ କପବୋର୍ଡ଼ ଓ ଥାକ ସବୁ ଥିଲେ ତାହା ସହଜରେ ଭାଙ୍ଗିବ ନାହିଁ। ତେଣୁ କାନ୍ଥଗୁଡ଼ିକ ତଦନୁଯାୟୀ ଗଢ଼ିବାକୁ ହେବ। କେତେକ କୋଠା ଘରେ ନିଆଁ ଲାଗିଯାଇପାରେ। ତେଣୁ ଘରମାନଙ୍କରେ ଅଗ୍ନିଶମ ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବା ଉଚିତ। କାନ୍ଥର ଘଣ୍ଟା, ଫଟୋ, ୱାଟର ହିଟର ଇତ୍ୟାଦି ଓଜନିଆ ବସ୍ତୁ ଝୁଲାଇ ନ ରଖିଲେ ଭଲ। ଅନ୍ୟଥା ଭୂମିକମ୍ପ ବେଳେ ସେଗୁଡ଼ିକ ମନୁଷ୍ୟମାନଙ୍କ ଉପରେ ପଡ଼ି ବିପଦ ସୃଷ୍ଟି କରିପାରେ। କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ ରୁର୍କି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିଠାରେ ୱେକ୍ ପ୍ରୁଫ୍ ବା ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଇ ଏ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି। ଉକ୍ତ ପରାମର୍ଶ ଅନୁଯାୟୀ ଗୃହ ନିର୍ମାଣ କଲେ କ୍ଷୟକ୍ଷତି ଯଥେଷ୍ଟ କମ୍ ହେବ। ବର୍ତ୍ତମାନ ଆମେ ଜାଣିଲେ ଯେ ଭୂମିକମ୍ପରୁ ଆମେ କିପରି ସୁରକ୍ଷା ପାଇପାରିବା। ତେବେ ଯଦି ଆମେ ଘର ଭିତରେ ଥିବା ଓ ଭୂମିକମ୍ପ ହୁଏ ତାହେଲେ ଆମେ କ'ଣ ସବୁ କରିବା? ଆସ ସେ ବିଷୟରେ ଜାଣିବା। ଯଦି ଆମେ ଘର ଭିତରେ ଅଛନ୍ତି ଓ ଭୂମିକମ୍ପ ହୁଏ ତେବେ କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ଆମକୁ ଟେବୁଲ ତଳେ ଆଶ୍ରୟ ନେବାକୁ ହେବ। ଟେବୁଲ ଯଦି ନାହିଁ ତେବେ ଖଟ ତଳେ ମଧ୍ୟ ଆମେ ଆଶ୍ରୟ ନେଇପାରିବା। ଉଚ୍ଚ ଓ ଓଜନିଆ ବସ୍ତୁଠାରୁ ଯଥାସମ୍ଭବ ଦୂରରେ ରହିବା, ଯେପରି ତାହା ଆମ ଉପରେ ପଡ଼ିଯିବ ନାହିଁ। ଯଦି ଆମେ ଶେଯରେ ଶୋଇଛେ ତାହେଲେ ଆମେ ଉଠିବା ନାହିଁ। ଅଧିକ ସୁରକ୍ଷା ପାଇଁ ଆମ ତକିଆକୁ ମୁଣ୍ଡ ଉପରେ ଦେଇ ଶୋଇବା। ତକିଆକୁ ମୁଣ୍ଡ ତଳେ ଦେବା ନାହିଁ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ, ଯଦି ଘର ବାହାରେ ଥିବା ତାହେଲେ କ'ଣ କରିବା? ଯଦି ଆମେ ଘର ବାହାରେ ଅଛେ, ଖୋଲା ଜାଗା ଦେଖି ଗଛ, କୋଠାଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରରେ ଭୂମି ଉପରେ 2 ଆଣ୍ଠୁ ମଝିରେ ମୁଣ୍ଡ ପୋତି ବସି ରହିବା। ବସ୍ କିମ୍ବା କାରରେ ଥିଲେ ଭିତରୁ ବାହାରକୁ ଆସିବା ନାହିଁ। ଧୀରେ ଗାଡ଼ି ଚଳାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯିବା ଓ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଖୋଲିବା ନାହିଁ। ଯଦି ଆମେ କୌଣସି ସପିଂ ମଲ୍ କିମ୍ବା ସିନେମା ହଲ୍ରେ ଥିବା ତେବେ ଆମେ କୌଣସି ଏଲିଭେଟର କିମ୍ବା ଲିଫ୍ଟ ମାଧ୍ୟମରେ ତଳକୁ ଆସିବା ନାହିଁ। ଯେତେ ସମ୍ଭବ ଆମେ ସିଡ଼ି ମାଧ୍ୟମରେ ତଳକୁ ଆସିବା ଓ ସବୁ ଲୋକ ଏକାଠି ଗୋଟିଏ ଧାଡ଼ିରେ ଆସି କୌଣସି ଖୋଲା ଜାଗାରେ ଠିଆ ହେବା। ଭୂମିକମ୍ପ ବେଳେ ସର୍ବଦା ଚେଷ୍ଟା କରିବା ଯେପରି ବିଦ୍ୟୁତ ଉପକରଣ ଗୁଡ଼ିକୁ ଆମେ ବନ୍ଦ ରଖିବା ବା ସେଗୁଡ଼ିକୁ ବ୍ୟବହାର କରିବା ନାହିଁ। ମୋବାଇଲ ଫୋନ୍ ମଧ୍ୟ ଆମେ ବ୍ୟବହାର କରିବା ନାହିଁ। ଅତି ଆବଶ୍ୟକ ହେଲେ ତାହା ଆମେ ବ୍ୟବହାର କରିବା। ଭୂମିକମ୍ପ ବେଳେ କୌଣସି ବାହ୍ୟ ଲୋକଙ୍କ ଠାରୁ ମିଳୁଥିବା ଗୁଜବ ପ୍ରତି ଆମେ ବିଶ୍ୱାସ କରିବା ନାହିଁ ବା ସେଗୁଡ଼ିକ ପ୍ରତି କର୍ଣ୍ଣପାତ କରିବା ନାହିଁ। ସର୍ବଦା ଆମର ନ୍ୟୁଜ୍ ବା କୌଣସି ମେସେଜ ବା ଆମର ଯାହା ଆସୁଛି ବା ସରକାରଙ୍କ ଠାରୁ ମିଳୁଥିବା ଆମର ଇନଫର୍ମେସନକୁ ଆମେ କର୍ଣ୍ଣପାତ କରିବା ବା ସେଗୁଡ଼ିକୁ ଶୁଣିବା। କୌଣସି ଭଙ୍ଗା ଗୃହ ଭିତରକୁ ବା ବିଲ୍ଡିଂ ଭିତରକୁ ପ୍ରବେଶ କରିବା ନାହିଁ। ଯଦି କୌଣସି ଲୋକ ଭୂମିକମ୍ପ ଦ୍ୱାରା ଆଘାତ ପାଇଛନ୍ତି ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ମନେ ରଖ, ଯେଉଁମାନେ ଅତ୍ୟଧିକ ମାତ୍ରାରେ ଆହତ ହୋଇଥିବେ ସେମାନଙ୍କୁ ଜବରଦସ୍ତି ଘୋଷାରିବା ନାହିଁ ବା ଟାଣିବା ନାହିଁ। ସେମାନଙ୍କୁ ଆମର ଅଗ୍ନିଶମ ବିଭାଗର ଲୋକମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହିଭଳି ଭାବରେ ଆମେ ଭୂମିକମ୍ପ ଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ତୁମେମାନେ ବର୍ତ୍ତମାନ ବୁଝିଗଲ ଯେ ଭୂମିକମ୍ପ କ'ଣ, କାହିଁକି ହୁଏ, ଭୂମିକମ୍ପ ବେଳେ ଆମେ କିପରି ନିଜକୁ ସୁରକ୍ଷିତ ରଖିପାରିବା। ମୁଁ ଭାବୁଛି ବିଷୟଟି ବୋଧେ ତୁମେମାନେ ବୁଝିଯାଇଥିବ। ଧନ୍ୟବାଦ।